ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତା ସହିତ ସେୟାର ମଧ୍ୟ କରନ୍ତୁ। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ମୋ ନିଜ ଲେଖାରୁ ଗୋଟେ ଛୋଟ କବିତାଟେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ନିଜେ ଲେଖିଛି ସେଟା ମୋ ଡାଏରୀରେ। ମୁଁ ଏମିତି ଗୋଟେ ପ୍ରଫେସନାଲ୍ ଲେଖାଲେଖି କରେନି। ଯେତେବେଳେ ଏମିତି ଫ୍ରି ଟାଇମ୍ ଥାଏ କି କେତେବେଳେ ମନ ଭଲ ନଥାଏ, ଏମିତି ବସିକି ମୁଁ ମୋ ଡାଏରୀରେ ଲେଖେ। ତ ଆଜି ମୁଁ କୃଷକଙ୍କ ଉପରେ ଗୋଟେ ଛୋଟ କବିତାଟିଏ ଲେଖିଛି ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନେ ମୋ କବିତାଟାକୁ ଭଲ ପାଇବା ଦେବେ ଆଉ ମୋତେ ଇନ୍ସପାୟାର କରିବେ ଯେ ମୁଁ ଆଗକୁ ବି କିଛି କବିତା ଲେଖିବି ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ମୁଁ ଏବେ ମୋ ଡାଏରୀରେ ଯେଉଁଟା ଲେଖିଛି ଆପଣଙ୍କୁ ପଢ଼ିକି ଶୁଣାଇବି। କବିତାଟିର ନାଁ ହେଉଛି କୃଷକ। ସକାଳୁ ସଞ୍ଜ ଯାଏ ଯେ କ୍ଷେତରେ ମୋର କାମ, ଭଲ ମନ୍ଦ କାହା କଥା ବୁଝିବାକୁ ନଥାଏ ମୋ ପାଖେ ବେଳ। ମୁଁ ହେଉଛି କୃଷକ। ସକାଳୁ ସକାଳୁ ନାଲି ଚାହା ସହ ମୁଢ଼ି ଖାଇ ବାହାରି ଯାଏ କ୍ଷେତକୁ ଧରି ମୋ ଲଙ୍ଗଳ ବାଡ଼ି। ମୁଁ ହେଉଛି କୃଷକ। କାଶିଆ କପିଳା ମୋର ଦୁଇ ବଳଦ, ବିଲକୁ ମୋର ଦୁହେଁ କରନ୍ତି ହଳ। ମୁଁ ହେଉଛି କୃଷକ। ପରିଶ୍ରମ କରି ଚାଲେ, ଲାଭକୁ ଦେଖେନା ମୁହିଁ, ସମସ୍ତଙ୍କ ଆଖିରେ ଦିଏ ମୁଁ ଖୁସି। ମୁଁ ହେଉଛି କୃଷକ। ହଳ ସାରି ଯେବେ ଫେରେ ମୁଁ ଘରକୁ, ନ ଖାଇ ନ ପିଇ ଘରଣୀ ଚାହିଁଥାଏ ମୋ ଫେରିବା ବାଟକୁ। ମୁଁ ହେଉଛି କୃଷକ। ଭାତ ଶାଗ ତିଅଣ ଯେ ଦିଏ ସେ ପରସି, ଅତି ଆନନ୍ଦେ ଖାଇ ହୁଏ ମୁଁ ଖୁସି। ମୁଁ ହେଉଛି କୃଷକ। କୃଷକଟିଏ ବୋଲି ମନେ ନାହିଁ ମୋର ଟିକିଏ ଦୁଃଖ, ମୋ ପରିଶ୍ରମରେ ଦେଶବାସୀଙ୍କ ମେଣ୍ଟୁଛି ଯେ ଭୋକ। ମୁଁ ହେଉଛି କୃଷକ। ଏତିକି ହିଁ ଥିଲା ମୋର କୃଷକଙ୍କ ଉପରେ ମୋ ଛୋଟ ଲେଖାଟିଏ, କବିତାଟିଏ। ଆଉ ଆପଣମାନେ ମୋ କବିତାଟିକୁ ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ପୁଣି ମୁଁ ଆଗକୁ ଯେଉଁ ସବୁ କବିତା, ଛୋଟ ଛୋଟ କବିତା ଲେଖିବି, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କ ଭଲ ପାଇବା ବି ମୋତେ ମିଳୁଛି ମୋ ସବୁ ଭିଡ଼ିଓରୁ। ଆଶା କରୁଛି ଏମିତି ଆପଣମାନେ ଭଲ ପାଇବା ମୋ ଭିଡ଼ିଓକୁ ଦିଅନ୍ତୁ ଆଉ ମୋତେ ବି ଭଲ ପାଆନ୍ତୁ ଆଉ ଆଶୀର୍ବାଦ ବି କରନ୍ତୁ। ମୁଁ ଆଗକୁ ଆଗକୁ ଏମିତି ସବୁ ଭିଡ଼ିଓ, ଭଲ ଭଲ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚାଇ ପାରେ। ଆଜି ପାଇଁ ଏଇ ଭିଡ଼ିଓରେ ତ ଏତିକି ହିଁ ଥିଲା। ପୁଣି ଆଉ ଗୋଟେ ନୂଆ କବିତା, ନୂଆ ଲେଖା ସହିତ ଆପଣମାନଙ୍କ ପାଖରେ ପହଞ୍ଚିବି ଭିଡ଼ିଓ ମାଧ୍ୟମରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।